ଚାଲୁନ୍ ଦେଖ୍ମା ଆଜି ଆମର୍ ହଷ୍ଟେଲ୍ରେ ଆମର୍ ମିସ୍ତ୍ରୀ କାକାଣା ଟିଫିନ୍ ବନେଇଛନ୍ ପିଲାମାନଙ୍କର୍ ଲାଗି। ଚାଲୁନ୍ ବାବୁ ଇଟା କାକାଣା ବନେଇଛ ଆଜି ଟିଫିନ୍? इडली दाल चटनी। ଇଟିଲି ଆର୍ ଦାଏଲ୍ ବନେଇଛନ୍ ଇଟା ଇଟିଲି इडली और ବି दाल ଭଲ୍ ଅଛେ। चटनी ଆର୍ ଦାଏଲ୍ ଚଟନିଟା ପଢ଼ିବାର୍ ଲାଗି पड़झवार लगी पचफुटन और मिर्चा ହଁ ହଁ ହଁ। और तेल ଆର୍ ଇଟା ଆଜି ଆଉ କାଣା ତରକାରୀ ହେବା? तरकारी झोलेर माखन पोटल आलू बंधाकोबी फूलकोबी गाजर ଇଟା ମିକ୍ସ ସब्ଜି ହେବା କହ। मिक्स सब्जी हवा। ଇଟା ପିଲାମାନେ ଆଜି କେତେଟା ଅଛନ୍? आज 40टा ଆଉ ପିଲାମାନେ ନେଇ ଆସ୍ବାର୍ ନା ଘର୍କେ ଯାଇଛନ୍ ଯେ? नहीं आसबार आसला फिर बढ़े का फिर रंधावा नहीं ना ଇଟା ଆସି ଗଲେ ଆମର୍ ଶୁଭମ୍ ଭାଇ ଇଟିଲି ନେବାର୍ ଲାଗି ଇଟା ଆମର୍ ମିସ୍ତ୍ରୀ ଦଉଛନ୍ ଚାରିଟା ଦେସନ୍ ପାଣିରେ ଶୁଭମ୍କେ ଗୁଟେ ଅଟ୍କା ଦେଇଦେଲେ ଶୁଭମ୍ ଖୁସ୍ ଆସିଗଲେ ଆମର୍ ଚିନୁ ଭାଇ ଇଟା ଆଜି ତାକର୍ ପରୀକ୍ଷା ଅଛେ 5 ନମ୍ବର୍ ସେମିଷ୍ଟାର୍ କେତେ ଖୁସ୍ରେ ଅଛନ୍। ଇଟିଲି ଏବେ ପଚ୍ରଉଛନ୍ ଯାହା ନିଅ ନିଅ ଅନଲିମିଟେଡ଼୍ ବୋଲଛେଁ ଯିଏ ଯେତେ ଖାଏବା ଖାଉନ୍ ପିଲାମାନେ। ଇଟା ତାକର୍ ସାଙ୍ଗେ ଆସିଗଲେ ଅର୍ମାନ୍ ଭାଇ ମୁଇଁ ବି ଖାଏମି ତୁମର୍ଟା ହଉ ବୋଲଛନ୍। ଗୁଟେ ଥାଲିରେ ଖାଏବେ ଇଟା ବୋଧେ ବଢ଼ଉଛନ୍ ତ ଗୁଟେ ଥାଲିରେ ଖାଏବେ ଏନ୍ତା ରହେବାର୍ କଥା ସାଙ୍ଗସାଥିରେ ହଷ୍ଟେଲ୍ ଥି ଠାନେକି ମିଶିକରି ଖାଏଲେ ଭଲ୍ ଏ। ଚିନୁ ଭାଇ କେନ୍ତା ଲାଗୁଛେ ଇଟ୍ଲି ଭଲ୍ ଲାଗୁଛେ ତ? ତାକର୍ ସାଙ୍ଗେ ଅର୍ମାନ୍ ଭାଇ ବି ଇଟା ଖାଇ ଦଉଛନ୍ ଭୋକ୍ କଲା ବଏଲେ ବୋଲେ ଆଉ ଦୁଇଟା ଖାଇମି ବୋଲେ ଖଅ ବଏଲି। ଇଟା ଆମର୍ ସୁଶୀଲ୍ ଭାଇ ଆସୁଛନ୍ ହାଇ କରୁଛନ୍। ଇଟା ଚାଲୁନ୍ ଦେଖୁନ୍ ତର୍କାରୀ କାଣା କାଣା ବନଉଛେ ପକଉଛେ ଯେ ମିସ୍ତ୍ରୀ ବାବୁ କାଣା ହେବା ଇଟା? इटा हवा तरकारी बनवा पचफुटन जीरा तापर तेजपतर लहसुन अदा प्याज ସବୁ ପଡ଼ୁଛେ ଇଟା सब पड़ुଛି। ପଡ଼୍ଲା ଏଟା ଭାତ୍ ଟିକେ ଦେଖିଦେଉନ୍ ଭାତ୍ ହଉଛେ। भात होची एटा ଇଟା ଆମର୍ ଅବିନାଶ ଭାଇ ତାକର୍ ଟ୍ରେନ୍ ନେଇଛନ୍ ଇଟା ଇଟ୍ଲି ଖାଏବାର୍ ଲାଗି ଟ୍ରେନ୍ରେ ଯାଉଛନ୍। ଇଟା କାଣା ପଡ଼ୁଛେ ବାବୁ? एटा पुटल आलू झोलेर କାଟ୍ଲାଟା ସବୁ ଇଟା ଦଉଛନ୍ काटलाटा सब ତର୍କାରୀ ହେବାର୍ ଲାଗି ଭଲ୍ ଇଟା ଦେଇକରି ଘାଣ୍ଟି ଦଉଛନ୍ ଟିକେ 1 ନମ୍ବର୍ ଆମର୍ ରନ୍ଧନିଆମାନେ ହଷ୍ଟେଲ୍ର। ତାକର୍ ସାଙ୍ଗେ ଆଲୁ ଟିକେ ଦେଉଛନ୍ ଇଟା ଆଲୁ ବି ଦେଉଛନ୍ ନା आलू भी पड़वा ଇଟା ତାର୍ ଅର୍ଥ ଇଟା ସିଝିଗଲାନ ସିଝି ଟିକେ ଖାପି ଦେବେ ଅଧା ସିଝିଲାନ ସିଝିଗଲା। ଇଟା ସିଝିଲା ପରେ ତାକର୍ ଗୁଣା ମସଲା କାଣା ପଡ଼ୁଛେ? इटा हल्दी गरम मसला चिकन मसला तापर जीरा पाउडर धनिया पाउडर तापर हमर लाल मिर्चा काश्मीर रो ସବୁ ପଡ଼ୁଛେ ଇଟା सब पड़ुए। ତାପରେ ଦେଇକରି ଟିକେ ଇଟା ଫାଇନାଲ୍ରେ ଆମର୍ ତର୍କାରୀ ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ଦିଶୁଛେ କମେଣ୍ଟ କରି କହେବେ। ଆମର୍ ମିସ୍ତ୍ରୀ ବାବୁ ଭଲ୍ ରାନ୍ଧୁଛନ୍ ତ ଇଟା ଆସିଗଲେ ପିଲାମାନେ ସେକେଣ୍ଡ ଇୟର୍ ପିଲାମାନେ ଖାଏବାର୍ ଲାଗି 1 ବାଜିଗଲା ଯେ ଜଲ୍ଦି ଦିଅ ଭୋକ୍ କରୁଛେ ବୋଲଛନ୍ ହିତେଶ ଭାଇ ଆମର୍ ମିସ୍ତ୍ରୀ ବାବୁ ଦଉଛନ୍ ସମସ୍ତେ ଖାଏବାରେ ବ୍ୟସ୍ତ। ଇଟା ଆମର୍ ଜୁନିୟର୍ ବାବୁମାନେ ଫାର୍ଷ୍ଟ ଇୟର୍ ନିଜଟା ନିଜେ ବଢ଼ଉଛନ୍ ସେଲ୍ଫ ସର୍ଭିସେ ଯିଏ ଯେତେ ଖାଏବା ଦିଆ ହଉଛେ ଅନଲିମିଟେଡ଼୍ ଖାଏବାର୍ଟା। ଇଟା ଆମର୍ ଫାର୍ଷ୍ଟ ଇୟର୍ ପିଲାମାନେ ଅନ୍